ଆରେ ଦେଖୁନୁ ରେ, ଏଇଟା କେଉଁ ରାସ୍ତାରେ? ମୋତେ ଟିକେ କହୁରେ କମେଣ୍ଟରେ ହେଲା। ଆଉ ଏଇ ରାସ୍ତା ମୋର ବରହମପୁରିଆ ସାଙ୍ଗମାନେ ହିଁ ଜାଣିବେ। ଆଉ ତ ଜୁହାର ସୋନପୁର, ମୁଁ ରଶ୍ମି welcome କରୁଛି ଆପଣଙ୍କୁ ଆଉ ଗୋଟେ ମୋର ଫ୍ରେଶ୍ ବ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ନିହାତି ଭାବରେ ଭଲରେ ଥିବେ। ଆଉ ଏଇଟା ଆମେ ବାହାରି ପଡ଼ିଥିଲୁ ଟିକେ ଫ୍ୟାମିଲି ଟ୍ରିପ୍ ଭଳିଆ, ସେଇ ଟାଇପ୍ର। ତ କିଛି କାମ ଥିଲା, ସେ କାମ ସାରିକିନା ଆମେ ଏଇଟା ବୁଲାବୁଲିରେ ଲାଗି ଯାଇଥିଲୁ ଟିକେ, ହଁ, 2 ଦିନ ଖଣ୍ଡେ। ତ ଫାଇନାଲି ଫେର୍ ପୁରା ପାଖକେ ପଳେଇ ଆସିଲୁ। ଆଉ ମାନେ ଯିବାର ଆଗରୁ ସେମାନେ ହେଟା କାଣା ଟିକଟ୍ ଗୋଟେ କାଟୁଥିଲେ। ତ ହେ ଟିକଟ୍ କାଟିଲା ବେଲକେ ଆମର ମ୍ୟାଡ଼ାମ୍ କହୁଛନ୍, କେତେବେଳେ ଯିମା? ମୁଁ କହିଲି, ସାମ୍ନାରେ ଦେଖ, ପୁରା ଗେଟ୍ ଦେଖାଯାଉଛି ବା, ସାମ୍ନାରେ ଦେଖ, ବିଚ୍ କେନ୍ତା ସାଉଣ୍ଡ ହଉଛେ ବୋଲିକିରି ହେଟାକେ କହୁଥିଲି। ଆଉ ପହଞ୍ଚିଲୁ, ଏତେ ଛୁଆମାନେ ଖୁସି ଥିଲେ। ଆଉ ଦେଖୁନ୍ କେତେ ବଢ଼ିଆ ଲାଗୁଛେ ଯେ ହେନ ହେନ ଦେଖିଲେ, ମାନେ ମୁଁ ଏବେ ବି ନାହିଁ, ମୋ ଛୁଆବେଳୁ ମୁଁ ସେ ଯେଉଁ ଗେଟ୍କେ ଦେଖିଲେ କି ମୋର୍ ମନ୍ ପୁରା ଖୁସି ହେଇଯାଏସି, ମୁଁ ପୁରା ଖୁସି ହେଇଯାଏସି। ତ ଏଇଟା ଆମେ ଗାଡ଼ି ପାର୍କିଂ କରବାର୍ ଲାଗି ଯାଉଛୁଁ। ଗାଡ଼ି ପାର୍କିଂ କରିକିନା ଆମେ ଫେର୍ ଆଇଲୁ ନ। ଏଇଟା ଆଇଲୁ, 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 ଆଇଲୁ। ହେଦରେ ବୁଆ ଦେଖ, ବ୍ୟାକ୍ ଆଗକେ ଗଲି ନ, ବିଚ୍ ଦେଖ, ବିଚ୍। ବରହମପୁରିଆ ଟୁକେଲ୍ ଆଇରେ ମୁଇଁ। ଦେଖ, ଆମର ବିଚ୍ ଦେଖ ଆମର୍। ଆର୍ କାଣା କହମି, ଛାଡ଼। ବିଚ୍ ଦେଖୁନ୍, ଗୋପାଳପୁର ସି ବିଚ୍। ତ ଇଟା ଫେର୍ ଇନେ ଛୁଆମାନଙ୍କୁ ଧରିକିନା ଆଇଲି। ଆର୍ ଛୁଆମାନେ ହେର୍ ତଳକେ ଟିକେ ଜିମି ବୋଇଲେ ଖେଲବାର୍ ଲାଗି, ତା ବାପା ହେଟା ଗାଡ଼ି ପାର୍କିଂ କରିକିରି ଆସୁଥିଲେ ବୋଇଲେ ଆମେ ଏଇଟା ତିନି ମା ପିଲା ତଳକେ ଯାଉଥିଲୁ। ମୁଇଁ ତ ତଳକେ ଯିବାର୍ ଲାଗି ଅଥା ହେଇଯାଉଥିଲି ନ ବୋଇଲେ ଫେର୍ ଉତରିଲି। ସାର୍ ଫେର୍ ଆଇଲେ, ତାଙ୍କର ପଛେ ପଛେ ଏଇଟା ଭୁରକୁଟି ଟିକେ କରିଦେଉଥିଲି। ଆଉ ଛୁଆମାନେ ଏଇଟା ପହଞ୍ଚିଲେ ଯେନ୍ତା ହେ ଆମର ସମ୍ପୂର୍ଣ୍ଣ ଇଟା କିଣିମି, ସେଟା କିଣିମି, ମୋତେ ସେ ସ୍ୟାଣ୍ଡ ସେଟ୍ କାଣା ଗୋଟେ ଘିନ୍ ଦିଅ ବୋଲୁଥିଲା। ଆର୍ ଯେ ଘିନ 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 କହିକିନା ହେଟା ଫେର୍ ଇଟା ମାନେ ଛୁଆମାନେ ହାଡ଼େ ଖେଳୁଥିଲେ, ମୁଁ ଇଆଡ଼େ ଟିକେ ଭିଡ଼ିଓ କ୍ୟାପଚର୍ କରିଥିଲି। ମୋତେ ଏଇଟା ମାନେ ସ୍ଲୋମୋ କରବାର ଥିଲା, ତ ହେଥିର୍ଲାଗି ମୁଁ ଏଇଟା ମାନେ କ୍ୟାପଚର୍ କରୁଥିଲି। ଛୁଆମାନେ ଏଇଟା ଖେଳୁଥିଲେ। ଆଉ ଆକ୍ଚୁଆଲି କିଛି ପ୍ଲାନିଂ ନଥିବା କାରଣରୁ ସମ୍ପୂର୍ଣ୍ଣ ତା'ର ସ୍ୟାଣ୍ଡ ମାନେ ସେଟ୍ ନେଇନଥିଲା। ସେଥିପାଇଁ ବୋଲିକି ସେ ସେଇଠି ମାନେ ତା ବାପାକୁ "I love you papa" କହୁଥିଲା ଆଉ ମୋ ପାଇଁ ସ୍ୟାଣ୍ଡ ସେଟ୍ କିଣିବା ପାଇଁ ବାଧ୍ୟ କରୁଥିଲା। ତ ମୁଁ କହିଲି, ଘରେ ଅଛି ସେଟ୍, ତୁ ନାଇଁ ଘିନ୍। ସେ ନାଇଁ ଶୁଣିଲା। ସେମାନେ ତ ଲାଷ୍ଟରେ ଯାଇକି ଘିଣିଲେ। ଆଉ ସେଇ ଘିଣିଲାଟା ମୁଇଁ କ୍ୟାପଚର୍ ନାଇଁ କରି। ଆଉ ଏଇଟା ଛୁଆମାନେ ପୁରା ବିନ୍ଦାସ, ପୁରା ଫ୍ରି ଖେଳୁଥିଲେ, ପୁରା ବହୁତ ଭଲ ଲାଗୁଥିଲା। କିନ୍ତୁ ଆଜ୍ଞାଙ୍କର ମାନେ ଗୋଡ଼ରୁ ଜୋତା ନାଇଁ ଉତରବାର୍କେ। ସିଏ ଆଜ୍ଞା କହୁଛନ୍, ମୋତେ ସେ ଲୁଣି ଫାଣି ଫାଣି ଭଲ ପସନ୍ଦ ନୁହଁ ମୋତେ। ଆଉ ମୁଇଁ ମୁଁ ତାଙ୍କର ପଛେ ପଛେ ନଦୀ ଚାଲ, ଗୋଡ଼ ଚପଲ କାଢ଼, ଚପଲ କାଢ଼ କହୁଥିଲି। କିନ୍ତୁ ସିଏ ବିଚାରା ନାଇଁ ଶୁଣବାର୍କେ। ବୋଇଲେ ହଉ, ନାଇଁ ଶୁଣିଲେ ନାଇଁ ଗଲି। ମୁଇଁ କେତେଟା ଭିଡ଼ିଓ ମୋର ଟିକେ ସୁଟ୍ ସୁଟା କରିଦେଲି। ମୁଁ କହିଲି, ହଉ, ତମେ ତ ମାନେ କିଛି ନାଇଁ କର ତମେ ବୋଇଲେ ମୁଇଁ ତ ଉତରମି। ମୋର୍ ଯାହା ଭିଜୁ, ପ୍ୟାଣ୍ଟ ସାର୍ଟ ଭିଜୁ କି ଯାହା ହଉ, ମୁଇଁ ଭାଇ ଏନ୍ଜୟ କରମି। ମୋତେ ମୋର୍ ନିଜ ଲାଗି ଟିକେ ଟାଇମ୍ ମିଳିଛେ, ହେଟା ମୁଇଁ ଫୁଲ୍ ମାନେ ଏନ୍ଜୟ କରସି। ମୋତେ ଖୁସି ଇଟା ଲାଗ୍ସି, ମାନେ ମୁଁ ଯଦି ଖୁସିରେ ନାଚିକି ଡେକ୍ସି ନା, ମୋର ମିଷ୍ଟର ମୋତେ କିଛି କୁହନ୍ତୁନି। ମୋତେ ସେଇ ଜିନିଷ ବହୁତ ଖୁସି ଲାଗ୍ସି। ନହେଲେ କିଛି ଲୋକ ଏମିତି କାଇଁ ଡେଉଁଛୁ ବୋଲି କହିବେ। କିନ୍ତୁ ମୁଁ ଯଦି ବାହାର ଦୁନିଆ କିଛି ମୋର ଯେଉଁ ମାନେ ଫେଭରେଟ୍ ପ୍ଲେସ୍ ଯଦି କିଛି ଦେଖେ, ମୁଁ ପୁରା ବହୁତ ନଟଙ୍କି କରେ। ତ ସେମିତି କିଛି ମୁଁ ମାନେ ନିଜେ ତ ଯାହା ସିଏ ଭିଡ଼ିଓ କରିଥିଲେ କରିଥିଲେ, ତାହେଲେ ମୁଁ ମୋବାଇଲ, ମୋର ମୋବାଇଲ ତ ମୁଁ ଫେର ମୋର ମାନେ ଯାହା ଫାରି ତାହା ଭିଡ଼ିଓ ବନାଲି। ଆଉ ମୋତେ ନା ସି ବିଚ୍ ମୋର ଆକ୍ଚୁଆଲି ମାନେ ବହୁତ ଫେଭରେଟ୍ ମୋର। ତ ସେଥିପାଇଁ ମୁଁ ଫାଷ୍ଟ ତାଙ୍କୁ କହିଥିଲି ଗୋପାଳପୁର ଯିବା ପାଇଁ। ଗୋପାଳପୁର ନା ନା, ଫାଷ୍ଟ ଧବଳେଶ୍ୱର କହିଥିଲି। ଧବଳେଶ୍ୱରରୁ ମାନେ ଏତେ ଗରମ ଲାଗଲା, ଆମେ ସେପଟ ହେଇକି ପୁଣି ଗୋପାଳପୁର ଆସିଲୁ। ଗୋପାଳପୁରର ଭ୍ୟୁ ତ କିଛି ଏମିତି ଥିଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ମୋତେ କହିବେ କମେଣ୍ଟ ଥି। ଆଉ ମାନେ ଭିଡ଼ିଓ ଏଇଟା ମୁଁ କଣ୍ଟିନ୍ୟୁଅସଲି ନାଇଁ ଛାଡ଼ି ପାରୁଥାଏ, 2-4 ଦିନ ତକ୍ ଡିସକଣ୍ଟିନ୍ୟୁ ହେଇଗଲା। ତ ମୋତେ ଟିକେ ବି ଖରାପ ଲାଗଲା। ଆଉ ମୁଁ ଆସିଲି, ଯେନ୍ତା ପହଞ୍ଚିଲି, ମୁଇଁ ମୋର୍ ଭିଡ଼ିଓ ଫେର୍ କଣ୍ଟିନ୍ୟୁ କଲିନ। ଆଉ ଭିଡ଼ିଓ ମୋର ମାନେ କେନ୍ତା ଲାଗୁଛେ, ମୋତେ କମେଣ୍ଟ ଥି ଜଣାବେ। ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଇଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ପାସରିବେ। ଆର୍ କେନ୍ କେନ୍ ମାନେ କିଏ କେନର୍ ଯେ ମୋତେ ଟିକେ କହବେ। ଆର୍ ଭଲ୍ ଭଲ୍ ଜାଗା କେନେ ଅଛେ ଯେ କମେଣ୍ଟ ଥି ନିଶ୍ଚୟ ଜଣାବେ। କାଁ ଯେ ବୋଇଲେ ମୁଇଁ ମୋର୍ ପାଖରେ ପଇସା ନାଇଁ ଥିଲେ ବି ମୁଇଁ ବୁଲବାର୍ ଲାଗି ମରି ଯାଏସି, ହେନ୍ତା କଥା। ତ ଫେର୍ ଭାବିଲି, ମୁଇଁ କହିଲି ଟିକେ ବସ୍ମି, ଆର୍ ଟିକେ, ଆର୍ ଟିକେ ବସ୍ମି କହିକିନା ଆର୍ ଟିକେ ବସ୍ଲି। ସେତ୍କି ଭିତରେ ମିଷ୍ଟର ଆମର ଡାକରା ପକେଇଦେଲେଣି, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଟାଇମ୍ ହେଲାଣି 2:30, ଖାଇବାର ବି ଅଛେ ଆମକୁ। ତ ରହିଲି, ଟାଟା, ବାଏ।